ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବୟର ତୃତୀୟ ପଦ୍ୟ ଜନ୍ମଭୂମି ଏହି ପଦ୍ୟର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ କିଏ ରେ ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଏହି ପଦ୍ୟର କବି ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା ଆମେ ଯେଉଁ ଦେଶରେ ଜନ୍ମଲାଭ କରୁଛୁ ତାକୁ କ'ଣ ବୋଲି କହିବା ତାକୁ ଜନ୍ମଭୂମି ବୋଲି କହିବା କ'ଣ କହିବାରେ ଜନ୍ମଭୂମି ବୋଲି ତାକୁ କହିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ ଉତ୍ତର ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ ତାହାର ବାୟୁ ଆମ ନିଃଶ୍ୱାସ ପ୍ରଶ୍ଵାସରେ ପ୍ରଭାବିତ ହୁଏ ତାହାର ଶୀଘ୍ର ସ୍ୱଚ୍ଛ ଜଳରେ ଶୋଷ ଦୂର ହୁଏ ତ ଜନ୍ମଭୂମି ଆମକୁ କ'ଣ ଦିଏ ଜୀବନ ଧାରଣ କରିବା ପାଇଁ ବଞ୍ଚିବା ପାଇଁ ଫଳ ଫୁଲ ଶସ୍ୟ ପ୍ରଦାନ କରିଥାଏ ଏବଂ ଶୋଷ ମେଣ୍ଟାଇବା ପାଇଁ କ'ଣ ପ୍ରଦାନ କରିଥାଏ ଜଳ ପ୍ରଦାନ କରିଥାଏ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ ଜନ୍ମଭୂମି କାହା ସହିତ ତୁଳନୀୟ ଜନ୍ମଭୂମିକୁ କବି କାହା ସହିତ ତୁଳନା କରିଛନ୍ତି ରେ ଜନ୍ମଭୂମି ମା' ସହିତ ତୁଳନା କାହା ସହିତରେ ମା' ସହିତ ଜନ୍ମଭୂମି ଯେପରି ମା' ପରି ସବୁ କାର୍ଯ୍ୟ କରୁଛି ମାଆ ଯେପରି କ'ଣ କରୁଛନ୍ତି ରେ ପିଲାମାନେ ମାଆଙ୍କର ଯେପରି ଆମର ସ୍ନେହ ମମତା ସବୁ ଦେଉଛନ୍ତି ଜନ୍ମଭୂମି ସେହିପରି ଆମକୁ ସ୍ନେହ ମମତା ସବୁ ଦେଇଥାଏ ତେଣୁ ଜନ୍ମଭୂମିକୁ କବି କ'ଣ ମାଆ ସହିତ ତୁଳନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପରିବାରରେ ଫୁଟିଲା ଫୁଲ ମାନେ କିଏ ଉତ୍ତର ଫୁଟିଲା ଫୁଲ ଉଦ୍ୟାନରେ ଶୋଭା ବଢ଼ାଇଥାଏ ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି ତ ପରିବାରରେ ଫୁଟିଲା ଫୁଲ ବୋଲି କାଉ କୁହାଯାଇଛି ଭାଇ ଭଉଣୀମାନଙ୍କୁ ପରିବାରରେ ଫୁଟିଲା ଫୁଲ ବୋଲି କୁହାଯାଇଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି ମଣି ମୁକୁତା କେଉଁଠି ରହିଛି ରେ ଉତ୍ତର ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି ଆମ ଦେଶର ଖଣିଜମାନଙ୍କର ଖଣି ସାଗର ଗର୍ଭରେ ମୁକ୍ତା ସାଇତି ହେବାର ରହିଛି ତ ଆମ ଦେଶର ଖଣିମାନଙ୍କର କ'ଣ ରହିଛି ବିଭିନ୍ନ ପ୍ରକାର ସାଗର ଗର୍ଭରେ ଖଣିରେ ସବୁ କ'ଣ ରହିଛି ରେ ମୁକ୍ତା ସାଇତି ହୋଇ ରହିଛି ତ କୋଶ୍ଚିନ୍ କ'ଣ ଥିଲା ମଣି ଓ ମୁକ୍ତା କେଉଁଠି ସାଇତି ହୋଇ ରହିଛି ମଣି ଓ ମୁକ୍ତା ସାଗର ଗର୍ଭରେ ସାଇତି ହୋଇ ରହିଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଚ ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି ଉତ୍ତର ଜନ୍ମଭୂମି ଆମର ଜନନୀ ପରି ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମର ଜୀବନର ପରମ କର୍ତ୍ତବ୍ୟ ତ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣରେ ଜନ୍ମଭୂମିର ସେବା କରିବା ଦରିଦ୍ର ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା କେଉଁମାନଙ୍କ ନାମ ଲୋକ ମୁଖରେ କାଳେ କାଳେ ହୋଇ ରହେ କେଉଁମାନଙ୍କର ନାମ ଲୋକ ମୁଖରେ କାଳେ କାଳେ ରହେ ଉତ୍ତର କ'ଣ ଦେଲା ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକା ଧାଳି ଧରି ଘର ଘର ବୁଲିଛନ୍ତି ଏପରିକି ଲୋକମାନଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି ସେଇମାନଙ୍କର ନାମ ଲୋକ ମୁଖରେ କାଳେ କାଳେ ରହେ ଯେପରିକି ଉଦାହରଣ କ'ଣ ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କର ନାମ ଆମେ ଯେତେ ବି ମନେ ପକାଉଛନ୍ତି ସେଇ ଟାଇପ୍ର ଲୋକମାନେ ମଧ୍ୟ ଯଦି ଭଲ କାମ କରିବେ ତାହେଲେ ଲୋକମାନଙ୍କର ନାଁ ମଧ୍ୟ ଆମର କାଳେ କାଳେ ମୁଖରେ ରହିବ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛିକି ଅଲଗା କର ପ୍ରଥମ ପ୍ରଶ୍ନ କ'ଣ ଦେଲା କ ବାୟୁ ପବନ ଆନନ୍ଦ ଅନୀଳ ଏଥିରୁ ଭିନ୍ନ ଶବ୍ଦଟି କ'ଣ ହେବାରେ ଆନନ୍ଦ ଖ ଜନନୀ ମାତା ମା ପିତା ଭିନ୍ନ ଶବ୍ଦଟି କ'ଣ ହେବ ପିତା ଗ ରବି କବି ସୂର୍ଯ୍ୟ ତପନ ଏଥିରୁ ଭିନ୍ନ ଶବ୍ଦଟି କ'ଣ ହେବ କବି କବି ହେବ ଏଠିରୁ ଭିନ୍ନ ଘ ବିହଙ୍ଗ ନକ୍ଷତ୍ର ବିହଙ୍ଗମ ପକ୍ଷୀ ଏଥିରୁ ଅଲଗା ଶବ୍ଦଟି କ'ଣ ହେବ ନକ୍ଷତ୍ର ନକ୍ଷତ୍ର ହେବ ଭିନ୍ନ ଜାତୀୟ ଶବ୍ଦ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ବଣ ଜଙ୍ଗଲ ପର୍ବତ କାନନ ଏଥିରୁ ଭିନ୍ନ ଶବ୍ଦଟି କ'ଣ ହେବ ପର୍ବତ ପର୍ବତ ହେବ ଏଥିରୁ ଭିନ୍ନ ଶବ୍ଦ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ତିନି ନମ୍ବର ମନେ ପକାଇ କବିତାଂଶଟିକୁ ପୂରଣ କର କ'ଣ ଦେଲା ପ୍ରଥମ ପ୍ରଶ୍ନ ଯାର ଫଳ ଶସ୍ୟ କରେ ଡେସ୍ ଧାରଣ ଯାର ଫଳ ଶସ୍ୟ କରେ ଜୀବନ ଧାରଣ କ'ଣ ହେବ ରେ ଏଇଠି ଜୀବନ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଖ ଯେଦେ ସେ ଅଛନ୍ତି ମୋର ପ୍ରିୟ ଡେସ୍ ତ ଡେସ୍ରେ କ'ଣ ଲେଖିବା ପରେ ପରିବାର ଯେଦେ ସେ ଅଛନ୍ତି ମୋର ପ୍ରିୟ ପରିବାର ଘ ସରି ଗ स्नेहर पितु डेस सकाले स्नेहर पितु भाई भौणी सकले परवर्ती प्रश्न कन देला घ असंख्य नक्षत्र सोते सुनल डेस असंख्य नक्षत्र शोभे सुनल के आकाशे सुन आकाशले असंख्य तारा देखेको परवर्ती प्रश्न कन देला যে দেশে কাননে শোভেডে যে দেশের কাননার কণ শোভে রে কেত তোরা ফুল কেতে ফুল শোভা পায়ে যে দেশর কাননার পরবর্তী প্রশ্ন কণ্লা সরল ভাব অর্থ বুঝাই লেখ ক সে জন্মভূমি জননী সান ধরা তে কমান স্থান তো উত্তর কন দে উক্ত পদ্যাংশটি কবি পদ্মচরণ পট্টনাক লিখিত জন্মভূমি কবিতার উদ্ধৃত এখার কবি জন্মভূমি পরিচয় প্রদান করা সহ তা সহ কী তুলনীয় নুহ উল্লেখ করছেন কাতরে জন্মভূমি সহিত কী তুড়নীয় নতুন বলে কবি এখানে উল্লেখ কবি আও কণ বর্ণনা করছেন কবিতার প্রারম্ভিক পর্যায়ে জন্মভূমি পরিচয় প্রদান করা যাই কবি যে ଯେଉଁ ଦେଶରେ ମୁଁ ଜନ୍ମ ଗ୍ରହଣ କରିଛି ଯାହାର ପବନ ମୋର ନିଃଶ୍ଵାସ ପ୍ରଶ୍ୱାସରେ ବଢ଼ୁଛି ଏପରିକି ଯେଉଁ ଦେଶର ରବି କିରଣ ଓ ଉତ୍ତାପ ଦେଉଛନ୍ତି ରବିମାନେ କିଏ ରେ ସୂର୍ଯ୍ୟ ସୂର୍ଯ୍ୟ ଯେଉଁ ଦେଶରେ କିରଣ ଓ ଉତ୍ତାପ ଦେଉଛନ୍ତି ତାହା ମୋର ଜନ୍ମଭୂମି ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି ଯେଉଁ ଦେଶରେ ଲେଖକ ଜନ୍ମଗ୍ରହଣ କରିଛନ୍ତି ଯାହାର ପବନ ନିଶ୍ୱାସ ପ୍ରଶ୍ୱାସରେ ବହୁଛି ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରୁଛନ୍ତି ତାହାକୁ ଲେଖକ ଜନ୍ମଭୂମି ସରି କବି ଜନ୍ମଭୂମି ବୋଲି କହିଛନ୍ତି ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାଳନ କରି ମୋର ଶୋଷ ଦୂର ହେଉଛି ଯାହାର ଫଳ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି ସେହି ଦେଶ ମୋର ଜନନୀ ପରି ସେ ମୋର ଜନ୍ମଭୂମି ଅଟେ ଏ ପୃଥିବୀରେ ତା ସହିତ ସମାନ ହେଲାପରି ସ୍ଥାନ କେଉଁଠି ନାହିଁ ବୋଲି କହିଛନ୍ତି ତ ଜନ୍ମଭୂମିକୁ ଲେଖକ ନିଜର ମା ସହିତ ତୁଳନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେ ନକରେ କୃତଘ୍ନ ସେ ପଶୁର ସମ୍ମାନ ତ ଏହାକୁ ସରଳାର୍ଥରେ ବୁଝାଇ ଲେଖିବା କ'ଣ ଦେଲା ଉତ୍ତର ସଂସ୍ଥିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନିତ ଏଠାରେ ଜନ୍ମ ମାଟି ପାଇଁ ଯିଏ କିଛି ତ୍ୟାଗ ନକରି ସରି ଯିଏ କିଛି ତ୍ୟାଗ ନକରେ ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ କବି କ'ଣ ବର୍ଣ୍ଣନା କଲେ ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣଙ୍କ ଶରୀରକୁ ବିବେଚିତ ରଖନ୍ତି ସରି ଆପଣାର ଶରୀରକୁ କ'ଣ ରଖନ୍ତି ଜୀବିତ ରଖନ୍ତି ମାନେ ବଞ୍ଚେଇକି ରଖନ୍ତି ତ ଜନ୍ମଭୂମି ଆମକୁ କ'ଣ ଦେଇଥାଏ ଅନ୍ନ ଦେଇଥାଏ ପିଇବା ପାଇଁ ଜଳ ଦେଇଥାଏ ସେଇ ମାଟି ମା'ର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟ ଉଦୟ ହୋଇଥାଏ ତା'ର ପତନରେ ସେମାନଙ୍କର ପତନ ଅବଶ୍ୟମ୍ ଭାବି ହୋଇପଡ଼େ ସେଇ ଜନ୍ମ ମାଟିର କଥାକୁ ଦୂରଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟେଇ ହୋଇଥାଏ ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ ସେହି ଜନ୍ମଭୂମିଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତ ବିନ୍ଦୁ ମାଟି ମା' ପାଇଁ ଦାନ ନକରେ ତେବେ ସେ ପଶୁତୁଲ୍ୟ ବିବେଚିତ ହୋଇଥାଏ ତ ଲେଖକ ସରି କବି କାହାକୁ ପଶୁତୁଲ୍ୟ ବୋଲି ବିବେଚିତ କରିଛନ୍ତି ଯେଉଁ ବ୍ୟକ୍ତି ଜନ୍ମ ପାଇଁ ଟୋପାଇ ବିନ୍ଦୁ ରକ୍ତ ନ ଦେଇଥାଏ ତାହାକୁ ଲେଖକ କ'ଣ କହିଛନ୍ତି ଆମର ପଶୁତୁଲ୍ୟ ବୋଲି କହିଛନ୍ତି ତାକୁ କୃତଘ୍ନ ବୋଲି କୁହାଯାଏ ଜନ୍ମ ମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ ଜନ୍ମ ମାଟିରେ ଥିବା ଲୋକମାନଙ୍କୁ ସର୍ବଦା ସାହାଯ୍ୟ କରିବା ଉଚିତ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖା ଲେଖାଇଛନ୍ତି ନାମ ଅକ୍ଷର ଅକ୍ଷରେ ତ ଉତ୍ତର କ'ଣ ଦେଖ उपरोक्त पद्यांशी पठित साहित्य बहिरो जन्मभूमि कवितहरू गृहित एठा कवि पद्मचरण पट्टनायक महावीर म जन्ममा महान अवदान सम्पर्क आलोकपत गरिबीर म जन्ममाटी निजर अतुलीय काम गरिबीर मना सम्पर्कले कवि एठार वर्णना गरि कर्णना कले इतिहास र पृष्ठाले उठाइले बहु महावीर अमर जीवन गाथा संपर्क सम्पर्क जाने वीर वीरगण निज ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳି ଧରି ଦ୍ୱାର ଦ୍ୱାର ବୁଲିଛନ୍ତି ସେମାନେ ଏ ମାଟି ପାଇଁ ନିଶ୍ୱ କାଙ୍ଗାଳ ହୋଇଯାଇଛନ୍ତି ଅନ୍ୟର ମଙ୍ଗଳ ବିଧାନ ନିମିତ୍ତେ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ ମଧ୍ୟ କରିଛନ୍ତି ତ ମହାବୀରମାନେ କ'ଣ କରିଛନ୍ତି ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷ ଅକ୍ଷରରେ ଆପଣାର ନାମକୁ ଲେଖାଇଛନ୍ତି ଲୋକମାନଙ୍କ ମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି ସେଇଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ମଧ୍ୟ ଧନ୍ୟ ହୋଇଛି ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି ସେଇ ମହାବୀର ପୁରୁଷମାନଙ୍କର ଜୀବନ କାହାଣୀ ବିଷୟରେ ଆମେ ଆଜି ପଢ଼ୁଛନ୍ତି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ବିଶେଷଣ ପଦ ଗୁଡ଼ିକୁ ଚିହ୍ନା କ'ଣ ଦେଲା ପ୍ରଶ୍ନ ସ୍ୱଚ୍ଛ ଜଳ ପ୍ରିୟ ପରିବାର ଦୟାମୟ ପିତା ଫୁଟିଲା ଫୁଲ ସୁନୀଳ ଆକାଶ ନବ ଜଳଧର ତୋରା ଫୁଲ ତ ଏଥିମଧ୍ୟରେ ବିଶେଷଣ ପଦ କେଉଁଟା ତାହାକୁ ଆମେ ଶୁଣାଇବା ତ ଉତ୍ତର କ'ଣ ଦେଲା ବିଶେଷଣ ପଦ ଗୁଡ଼ିକ ହେଲା ସ୍ୱଚ୍ଛ ତ ସ୍ୱଚ୍ଛ ଜଳର ବିଶେଷଣ ପଦ ହେଉଛି ସ୍ୱଚ୍ଛ ପ୍ରିୟ ପରିବାରର ବିଶେଷଣ ପଦ ହେଉଛି ପ୍ରିୟ ଦୟାମୟ ପିତା ଏଥିରେ ବିଶେଷଣ ପଦ କିଏରେ ଦୟାମୟ ସେହିପରି ଫୁଟିଲା ଫୁଲରେ ଫୁଟିଲା ହେଉଛି କ'ଣ ବିଶେଷଣ ପଦ ସେହିପରି ସୁନୀଳ ଆକାଶରେ ସୁନୀଳ ହେଉଛି ବିଶେଷଣ ପଦ ନବ ଜଳଧାରାରେ କ'ଣ ନବ ହେଉଛି ବିଶେଷଣ ପଦ ତୋରା ଫୁଲରେ ତୋରା ହେଉଛି ବିଶେଷଣ ପଦ ଉତ୍ତର ଦେଖିପାରିବେ ସ୍ୱଚ୍ଛ ପ୍ରିୟ ଦୟାମୟ ଫୁଟିଲା ସୁନୀଳ ନବ ତୋରା ଆଦି ହେଉଛନ୍ତି କ'ଣ ବିଶେଷଣ ପଦ परवर्ती प्रश्न जीवन धारणा जीवनधारणा केही कोही जिनिस अब अति आवश्यक आलोचना आलोचनाको के जस आवश्यक जीवन धारणा जीवनधारणापू जन्मभूमि पवन सूर्य किरण स्वच्छ जल फल आम अति आवश्यक जहाक आमे थारु निजर परवर्ती प्रश्न कनला जन्मभूमि जननी सहित समान जन्मभूमि को निजर ଜନନୀ ସହିତ ବା ମାତା ସହିତ କାହିଁକି ସମାନ କରିଛନ୍ତି ଉତ୍ତର କ'ଣ ଦେଲା ମାଆ ଯେପରି ଆମକୁ ତା ପକ୍ଷରେ କ୍ଷୀର ଦିଏ ଆମକୁ ଲାଳନ ପାଳନ କରେ ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧ ପଦାର୍ଥ ଦାନ କରି ପାଳନ କରିଥାଏ ଜନ୍ମଭୂମିର ବାୟୁ ସୂର୍ଯ୍ୟକିରଣ ସ୍ୱଚ୍ଛ ଜଳ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପରିବାରର କେଉଁମାନେ ଆମର ପ୍ରିୟ ପରିବାରର ସମସ୍ତଙ୍କ ପାଇଁ ଆମେ ଖୁବ୍ ଆପଣ ପରିବାରରେ ଦୟାମୟ ପିତା ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତ୍ୟନ୍ତ ପ୍ରିୟ ଅଟନ୍ତି ପରବର୍ତ୍ତୀ ପ୍ରଶ୍ନ କାହାକୁ କବି କୃତଜ୍ଞ ପଶୁର ସମାନ ବୋଲି କହିଛନ୍ତି ଯେଉଁ ଲୋକମାନେ ଜନ୍ମଭୂମି ଠାରୁ ନାନାବିଧ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ଆପଣ ଶରୀରରୁ ରକ୍ତଦାନ ନକରେ ତାହାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି ଯିଏ ରକ୍ତଦାନ ନକରେ ଜନ୍ମଭୂମି ପାଇଁ ତାହାକୁ କବି କ'ଣ କହିଛନ୍ତି ପଶୁତୁଲ୍ୟ ଏବଂ କୃତଘ୍ନ ବୋଲି ବର୍ଣ୍ଣନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ ଏପରିକି ନାନାବିଧ କଷ୍ଟ ସହି ଲୋକମାନଙ୍କର ମଙ୍ଗଳ ସାଧନ କରିବା ଉଚିତ ଏହା ହିଁ ମହାପୁରୁଷମାନଙ୍କର ଜୀବନୀରୁ ଆମେ ଶିକ୍ଷାଲାଭ କରୁ କ'ଣ ଶିକ୍ଷାଲାଭ କରୁରେ ଅନ୍ୟର ସାହାଯ୍ୟ କରିବା ସବୁବେଳେ ଦରକାର ତାହା ହିଁ ଆମେ ଶିକ୍ଷାଲାଭ କରିଥାଉ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ସାତ ନମ୍ବର ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଲେଖ ବୋଲି ସେ କହିଲା କ'ଣ ହେବ ରେ ନୟନ ପିତୁଳା ତ କ'ଣ ହେବ ଉତ୍ତର ନୟନ ପିତୁଳା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଆଠ ନମ୍ବର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛିକି ଶୂନ୍ୟ ସ୍ଥାନରେ ଲେଖିବା କ'ଣ ପ୍ରଥମ ପ୍ରଶ୍ନ କ'ଣ ଦେଲା ରବି ସରି ପ୍ରଥମ ପ୍ରଶ୍ନ କ'ଣ ଦେଲା ରେ ରବିତାପ ଡେସ୍ ରବିତାପ କ'ଣ କରେ ରବିତାପ କିରଣ ବିତରଣ କରେ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା କାନନେ ଶୋଭେ କେତେ ଡେସ୍ କାନନରେ କ'ଣ ଶୋଭା ପାଏ ରେ ବଣରେ କ'ଣ ଶୋଭା ପାଏ କେତେ ତୋରା ଫୁଲ ପରବର୍ତ୍ତୀ ପ୍ରଶ୍ନ ଯାହାର ଗୌରବେ କେତେ ଡେସ୍ ଯାହାର ଗୌରବେ କ'ଣ ରେ କେତେ ସୁଖର ଉଦୟ ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନଅ ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି ବାହାର କର କ'ଣ ଦେଲା ମେଘ ବିଜୁଳି ଚଢ଼େଇ ତାରା ପୃଥିବୀ ତ ମେଘର ଅର୍ଥ କ'ଣ ଦେଲାରେ ଜଳଧର ମେଘର ଅର୍ଥ କ'ଣ ଜଳଧର ସେହିପରି ବିଜୁଳିର ଅର୍ଥ କ'ଣ ସଉଦାମିନୀ ସେହିପରି ଚଢ଼େଇର ଅର୍ଥ କ'ଣ ବିହଙ୍ଗମ তারা মানে কণরে নক্ষত্র মানে কোণ নক্ষত্র পৃথিবী মানে কোণরে ধরা ধরা বা বুকু আমি প্রতিশব্দ অটে তো পিলা মানে আজ আমি কম আলোচনা কলে ষষ্ঠ শ্রেণী সাথ তৃতীয় পদ্য জন্মভূমি কবিতাটি আমি ভাবে আলোচনা কলে এইপর ভিডিও পাইব আপনার এসপি এজুকেশন কু লাই সবসক্রাইব করে অধিকর অধিক শেয়ার করতো থ্যাংক ইউ ফর ওয়াচিং